ଜୟ ଶ୍ରୀରାମ। ମହାଭାରତରେ ଗୋଟିଏ ଚରିତ୍ର କର୍ଣ୍ଣ, କିଏ କୁହନ୍ତି ସୁତପୁତ୍ର କର୍ଣ୍ଣ, କିଏ କୁହନ୍ତି ସୂର୍ଯ୍ୟପୁତ୍ର କର୍ଣ୍ଣ। ଅନେକ ଜାଗାରେ ଆପଣମାନେ ଦେଖିଥିବେ, ଯେମିତି ଏକଲବ୍ୟ। ଏକଲବ୍ୟର ଚରିତ୍ରର ସେମିତି କୌଣସି ପ୍ରମୁଖତା ନାହିଁ। କେବଳ ହିନ୍ଦୁ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ବାମପନ୍ଥୀମାନେ ଏକଲବ୍ୟକୁ ଜଣେ ଆଦିବାସୀ ଏବଂ କ୍ଷତ୍ରିୟମାନେ ଆଦିବାସୀ ବିରୋଧୀ, ତା ହାତ କାଟିଦେଲେ, ଦ୍ରୋଣ ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ, ଏଇ ଟାଇପ୍ର ଯାହା ସବୁ ଦୁଷ୍ପ୍ରଚାର କରାଯାଇଥିଲା। ଆଉ ଏକଲବ୍ୟକୁ ଗୋଟେ ପ୍ରକାରର ହିରୋ ମର୍ଯ୍ୟାଦା, ହିରୋ ଭଳିଆ ଠିଆ କରାଇଲା। କିନ୍ତୁ ଆପଣ ମହାଭାରତର କୌଣସି ପର୍ବ ଦେଖନ୍ତୁ, ସେଇ ଆରମ୍ଭରୁ ଯାହା ଟିକେ ଏକଲବ୍ୟରେ ଦେଖିବେ, ଶେଷରେ ଜରାସନ୍ଧର ସେନାପତିର ନେତୃତ୍ୱ ନେଲା ବେଳେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଧ କରାଯାଇଥିଲା। ତ ସେସବୁ ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ନେଗେଟିଭ୍ କ୍ୟାରେକ୍ଟର, କିନ୍ତୁ ଶିକ୍ଷା ମାମଲାରେ ଏସବୁକୁ ଗୋଟେ ପ୍ରଚାର କରାଇଲା। କିନ୍ତୁ ବାସ୍ତବତା ଥିଲା ଅଲଗା। ସିଏ ଥିଲେ କେବଳ କୁରୁ ବଂଶର, ଯେଉଁ ପାଣ୍ଡବ କୌରବ ଯେଉଁ କୁରୁ ବଂଶର ଥିଲେ, କେବଳ କୁରୁ ବଂଶର ଶିକ୍ଷାଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ କର୍ଣ୍ଣ। ସେ କର୍ଣ୍ଣକୁ ବି ଶିକ୍ଷା ଦେଇନଥିଲେ, କୁରୁବଂଶ ବାହାର କାହାକୁ ଶିକ୍ଷା ଦେଇନଥିଲେ। ସେ ଟାଇମ୍ରେ ବାହାରୁ ଜଣେ ଆଦିବାସୀ ଯାଉ, ବ୍ରାହ୍ମଣ ଯାଉ କି କ୍ଷତ୍ରିୟ ଯାଉ, କେମିତି ଶିକ୍ଷା ଦେଇପାରିବେ? ତାପରେ ଯେଉଁ କୁହାଯାଉଥିଲା ଦ୍ରୋଣାଚାର୍ଯ୍ୟକୁ ଲୁଚିକି ଦେଖିକି ସେ ଶିକ୍ଷା ଲାଭ କରିଥିଲେ, ତ ସେଇଟା ହେଉଛି କ'ଣ ନା ଟେକ୍ନୋଲୋଜିକୁ ମାନେ ଚୋରି କରିଥିଲେ। ଆଜିକା ଡେଟ୍ରେ ଯେମିତି ଟେକ୍ନୋଲୋଜି ଚୋରି କରିକି କପି କରାଯାଉଛି, ତାପରେ କପି ରାଇଟ୍ ରହୁଛି, ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ଅଧିକାର ନଥିଲା। ଆଉ ସେତେବେଳେ ଅଙ୍ଗଛେଦନର ଦଣ୍ଡବିଧାନ ଥିଲା, ମୃତ୍ୟୁଦଣ୍ଡ ବି ଥିଲା। ତ ଅଙ୍ଗଛେଦନ ହିସାବରେ ଆଙ୍ଗୁଠି କାଟି ଯାଇପାରନ୍ତି। ତ ଯାହା ବି ହେଉ, ସେଟା ହାଇଲାଇଟ୍ କେବଳ ବାମପନ୍ଥୀ ଦ୍ୱାରା ଗଲା। ସେଇଭଳି ଏମିତି ବାମପନ୍ଥୀ ଗୋଟାଏ ଦୁଷ୍ପ୍ରଚାର କରିଥିଲେ ଯେ ମହାରଥୀ କର୍ଣ୍ଣ, କର୍ଣ୍ଣ ହେଉଛନ୍ତି ମହାବୀର, ତାଙ୍କଠାରୁ ମାନେ ଅର୍ଜୁନ ତାଙ୍କ ଆଗରେ ଯେମିତି କିଛି ନୁହଁ, ଏଇ ଟାଇପ୍ର ପ୍ରଚାର ହେଲା। ଆଜି ବି ଆପଣ ପଚାରିବେ ଯାହାକୁ, ପୁରାଣକୁ ଏମିତି ହିସାବରେ ବର୍ଣ୍ଣନା କରାଯାଇ ମାଇଣ୍ଡରେ ସେଟ୍ କରାଯାଇଛି, ପଚରାଯିବ କର୍ଣ୍ଣ ଅର୍ଜୁନ ଭିତରେ ଶକ୍ତିଶାଳୀ କିଏ, ଆପଣ 80% 90% ହିଁ ସେଇଆ କହିବେ ଯେ କର୍ଣ୍ଣ ଶକ୍ତିଶାଳୀ। ଶ୍ରୀକୃଷ୍ଣ ନଥିଲେ କର୍ଣ୍ଣ ଅର୍ଜୁନକୁ ମାରି ଦେଇଥାନ୍ତେ, କର୍ଣ୍ଣ ପଞ୍ଚୁ ପାଣ୍ଡବ ବି ମାରି ଦେଇଥାନ୍ତେ, ସମସ୍ତଙ୍କୁ ମାରି ଦେଇଥାନ୍ତେ, ମହାଭାରତ ଯୁଦ୍ଧ ଜିତେଇ ଦୁର୍ଯ୍ୟୋଧନକୁ ମାନେ ବିଶ୍ୱ ବିଜୟୀ କରିଦେଇଥାନ୍ତେ। କିନ୍ତୁ ବାସ୍ତବିକତା ସେଇଆ ନୁହଁ, ବାସ୍ତବିକତା ହେଉଛି ଅଲଗା। କାରଣ କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରେ କୌଣସି କମ୍ପେୟାରର କୌଣସି ମାନେ ଇଏ ନାହିଁ, ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ତୁଳନା କରିହେବ ନାହିଁ। କାରଣ ଅର୍ଜୁନ ହେଉଛନ୍ତି ଦ୍ୱିତୀ କୃଷ୍ଣ, କୃଷ୍ଣଙ୍କର ଦ୍ୱିତୀୟ ସ୍ୱରୂପ। ଅର୍ଜୁନ ହେଉଛନ୍ତି ସବ୍ୟସାଚୀ, ଦୁଇ ହାତରେ ଧନୁ ଚଳେଇ ପାରନ୍ତି। ଅର୍ଜୁନଙ୍କ ପାଖରେ ବି ବିଶ୍ୱକର୍ମାଙ୍କର ଦ୍ୱାରା ନିର୍ମିତ ଗାଣ୍ଡିବ ଥିଲା, କର୍ଣ୍ଣଙ୍କ ପାଖରେ ମଧ୍ୟ ବିଜୟ ଧନୁଷ ଥିଲା। ପାୱାର କେଉଁଟା ନା ଦୁଇ ଉଭୟଙ୍କର ଯେଉଁ ଦିବ୍ୟସ୍ତ୍ର, ଏମିତି କୌଣସି ଦିବ୍ୟସ୍ତ୍ର ନଥିଲା ଯାହା ଅର୍ଜୁନଙ୍କ ପାଖରେ ନଥିଲା। ମୁଁ ଆଉ ଥରେ ରିପିଟ୍ କରୁଛି, ସମଗ୍ର ସ୍ୱର୍ଗ ମର୍ତ୍ତ୍ୟରେ ଗନ୍ଧର୍ବଙ୍କଠୁ ଆରମ୍ଭ କରି ଏମିତି କୌଣସି ଅସ୍ତ୍ର ନଥିଲା ଯେଉଁଟାକୁ ଅର୍ଜୁନଙ୍କ ପାଖରେ ନଥିଲା। କିନ୍ତୁ କର୍ଣ୍ଣଙ୍କ ପାଖରେ ଲିମିଟେଡ଼ ଥିଲା। ବ୍ରହ୍ମାସ୍ତ୍ରର ଜ୍ଞାନ ଥିଲା, କିନ୍ତୁ ଅଭିଶାପ ପାଇଥିଲେ। ଦ୍ୱିତୀୟ କଥା ରହିଥିଲା କ'ଣ, ପାଶୁପତା ଅସ୍ତ୍ର ତାଙ୍କ ପାଖରେ ହିଁ ନଥିଲା। ତ ଏମିତି ଭାର୍ଗବାସ୍ତ୍ର ପାଇଥିଲେ, ଏମିତି ଲିମିଟେଡ଼ କିଛି ପାଇଲେ। ତାପରେ ଅମୋଘ ଅସ୍ତ୍ର ଗୋଟେ ପାଇଥିଲେ, ଅମୋଘ ଶକ୍ତି ଘଟ ଯେଉଁ ମାରିଥିଲେ। ତ ତାଙ୍କର କୌଣସି ପ୍ରକାର କମ୍ପେୟାର ନାହିଁ ଦୁଇ ଜଣଙ୍କ ଭିତରେ। ଦ୍ୱିତୀୟ କଥା ରହୁଛି କ'ଣ ନା ଅର୍ଜୁନଙ୍କ ଠାରୁ କର୍ଣ୍ଣ ହାରିବାଟା ମହାଭାରତ ଯୁଦ୍ଧରେ କେବଳ ମୃତ୍ୟୁ ପରାସ୍ତ ହେଲେ, ନିହତ ହେଲେ ସେତିକି ନୁହଁ, ତା ପୂର୍ବରୁ ମଧ୍ୟ ଦୁଇଥର ହାରି ସାରିଛନ୍ତି। ବିରାଟ ନଗରୀ ଆକ୍ରମଣ କଲାବେଳେ ବି ଥରେ ହରାଇଥିଲେ, ଆଉ ଥରେ ରଙ୍ଗସଭାରେ ଏମିତି ପରାଜୟ କଲେ, ଯାହାକୁ ଓଲଟା ଦେଖାଯାଉଛି। ତା ସହିତ କର୍ଣ୍ଣଙ୍କର ଏତିକି କାପାସିଟି ନଥିଲା ଅଭିମନ୍ୟୁକୁ ଏକୁଟିଆ ଯୁଦ୍ଧ କରି ପରାସ୍ତ କରିବା। ଆପଣ ଶୁଣିଥିବେ ସପ୍ତରଥୀ ଘେରିକିନି ଅଭିମନ୍ୟୁକୁ ହତ୍ୟା କରିଦେଲେ। ଆଉ ସେ ସମୟରେ ଦ୍ରୋଣାଚାର୍ଯ୍ୟ ପଛରୁ ଲୁଚିକିନି ଯେଉଁ ରୌଦ୍ର ଧନୁଷ ଥିଲା ତାଙ୍କର ଅଭିମନ୍ୟୁଙ୍କର, ତାକୁ କାଟିଥିଲେ, ଯାହାଫଳରେ କି ସେ ତାପରେ କର୍ଣ୍ଣ ରଥଟାକୁ ଧ୍ୱଂସ କରିଥିଲେ। ତାପରେ ଅଭିମନ୍ୟୁକୁ ମାରିବା ଏମାନଙ୍କ ପକ୍ଷରେ ସମ୍ଭବପର ଥିଲା। ଅଭିମନ୍ୟୁକୁ ମାରିବା ପାଇଁ ଅଭିମନ୍ୟୁଙ୍କ ପାଖରେ ମଧ୍ୟ ଅନେକ ଦିବ୍ୟସ୍ତ୍ର ଥିଲା। କାରଣ ଅଭିମନ୍ୟୁ ଆଉ ଅର୍ଜୁନ ଏ ଦୁଇ ଜଣଙ୍କୁ ମଧ୍ୟ କର୍ଣ୍ଣ ପରାସ୍ତ କରିପାରିନଥିଲେ। ତା ସହିତ ଭୀମଙ୍କ ଠାରୁ କର୍ଣ୍ଣ ପରାସ୍ତ ମଧ୍ୟ ହେଇଥିଲେ। ତ ଏସବୁ ଦେଖିବାକୁ ଗଲେ ଗୋଟେ ମିଛରେ ଗୋଟେ ପ୍ରଚାର କରାଗଲା, ସେ ସୁତପୁତ୍ର ବୋଲି ତାକୁ ଘୃଣା କରାଯାଉଥିଲା। ସେତେବେଳେ ଜାତିଆଣ ଭାବଟା ଜୋର ଥିଲା, ସତ୍ୟତା ହେଉଛି ଅଲଗା। ଯେତେବେଳେ କର୍ଣ୍ଣ ଆରମ୍ଭ ହେଲେ, ସେତେବେଳେ ଯୁଧିଷ୍ଠିର କର୍ଣ୍ଣକୁ ବହୁତ ଆଦର କଲେ, ଯେତେବେଳେ ତାଙ୍କ ସିଂହାସନ କିଛି ଭାଗ ହେଇନଥିଲା। ତାପରେ କର୍ଣ୍ଣ ତାଙ୍କ ସୁବିଧା ଦେଖିକିନି, ଦୁର୍ଯ୍ୟୋଧନ ତାଙ୍କ ସୁବିଧା ଦେଖିକି କର୍ଣ୍ଣକୁ ନିଜ ପାଖରେ ରଖିଥିଲେ। ଆଉ ସମସ୍ତେ ସୂର୍ଯ୍ୟପୁତ୍ର କର୍ଣ୍ଣ ବୋଲି ସମସ୍ତେ ଜାଣନ୍ତି, ଆଉ କୁନ୍ତିପୁତ୍ର ବୋଲି ଭୀଷ୍ମ ପିତାମହ ଭୀଷ୍ମଠୁ ଆରମ୍ଭ କରି ଏମାନେ ସବୁ ମଧ୍ୟ ଜାଣିଥିଲେ, ଶ୍ରୀକୃଷ୍ଣ ସମସ୍ତେ ଜାଣିଥିଲେ। ଆଉ ଯେଉଁ କୁହାଯାଏ କର୍ଣ୍ଣକୁ ଉପେକ୍ଷିତ କରାଯାଇଲା, କର୍ଣ୍ଣଙ୍କଠାରୁ ବେଶୀ ଉପେକ୍ଷିତ ଭଗବାନ ଶ୍ରୀକୃଷ୍ଣ ହେଇଥିଲେ। କିନ୍ତୁ କ'ଣ ସେ ଧର୍ମର ମାର୍ଗ ଛାଡ଼ି ଦେଇଥିଲେ? କେବେ ନୁହଁ। ପାଣ୍ଡବମାନେ ବେଶୀ ଉପେକ୍ଷିତ ହେଇଥିଲେ। ଅଜ୍ଞାତବାସ ନିଜର ସବୁ କିଛି ଥାଇ ସର୍ବହରା ହେଇଥିଲେ, ଅପମାନ ପାଇଥିଲେ, ବହୁତ କିଛି ପାଇଲେ। କ'ଣ ସେମାନେ ଅଧର୍ମ ମାର୍ଗକୁ ଆପଣେଇଥିଲେ? କେବେ ନୁହଁ। କର୍ଣ୍ଣ ନିଜେ ଅଧର୍ମ ମାର୍ଗକୁ ଆପଣେଇଥିଲେ, ଅନ୍ୟାୟ ଭାବେ ଅଭିମନ୍ୟୁକୁ ବି ମାରିଥିଲେ, ଅନେକ ଜାଗାରେ ଦ୍ରୌପଦୀଙ୍କର ଯେଉଁ ବିଦ୍ରୂପ କରିଥିଲେ, ଉପହାସ କରିଥିଲେ, ନାରୀ ଜାତି ପ୍ରତି ଅସମ୍ମାନ କରିଥିଲେ। ତ ଏସବୁକୁ ବହୁତ ଚତୁରତାର ସହିତ ଲୁଚେଇ ଦିଆଗଲା ଆଉ କର୍ଣ୍ଣକୁ ଶ୍ରେଷ୍ଠ କରିଦିଆଗଲା। ଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଯଦି ନ ରଖିବା, ତାହେଲେ ଏଇଭଳି ଭାବେ ହେବ। ଆଗାମୀ ପିଢ଼ି ସମସ୍ତେ କରିବେ, ଭଗବାନ କୃଷ୍ଣ ଛଳରେ ମାରିଦେଲେ, ଅର୍ଜୁନ ସବୁ ମିଶିକି କର୍ଣ୍ଣ ପ୍ରତି ଇଏ କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ଆସେ, କର୍ଣ୍ଣଙ୍କ ଠାରୁ ସୂର୍ଯ୍ୟ ଆସିକିନି କବଚ କୁଣ୍ଡ ନେଲେ। କବଚ କୁଣ୍ଡଳର ଯେଉଁ କଥାଟା ଆପଣମାନେ ବର୍ଣ୍ଣିତ ପୁରାଣରେ, କବଚ କୁଣ୍ଡଳ ମନ୍ତ୍ର ଦ୍ୱାରା, ମନ୍ତ୍ର ଶକ୍ତି ଦ୍ୱାରା ପ୍ରାପ୍ତ ହୋଇଥାଏ। କର୍ଣ୍ଣଙ୍କର କିନ୍ତୁ ଜନ୍ମରୁ ପ୍ରାପ୍ତ ଥିଲା। ଏଇ ଯେଉଁ କବଚ କୁଣ୍ଡଳ, ଅଭିମନ୍ୟୁଙ୍କ ପାଖରେ ସେ ବିଦ୍ୟା ଥିଲା, ଅର୍ଜୁନଙ୍କ ପାଖରେ ବି ଥିଲା, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଥିଲା, ପିତାମହ ଭୀଷ୍ମଙ୍କ ପାଖରେ ମଧ୍ୟ ଥିଲା। ତ ଏଇଟା ବଡ଼ କଥା ନୁହଁ, କବଚ କୁଣ୍ଡଳଟାକୁ ରହିଲେ ଅମର ହେଇଯିବେ କିମ୍ବା କବଚ କୁଣ୍ଡଳଟାକୁ ହଟେଇ ଦେଲେ ମରିଯିବେ, ଏଇଟା କୌଣସି ଲଜିକ୍ ନଥିଲା। ଦେବତା ମାନେ ଏଇଥିପାଇଁ ଦେବତା, ସେମାନେ କେବେ ନିଜ ଭିତରେ କେବେ ପକ୍ଷପାତିତା କରିନଥାନ୍ତି, କାରଣ ସେମାନଙ୍କୁ ଜଣାଥାଏ କର୍ଣ୍ଣ କିଏ, ଅର୍ଜୁନ କିଏ, ଅର୍ଜୁନ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି, କର୍ଣ୍ଣ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି, ଆଉ କେତେ କେଉଁ ସମୟ ଭିତରେ ସେମାନେ ଫେରିବେ, ଏସବୁ ଫିକ୍ସ ଥାଏ ଦେବତାଙ୍କ ପାଖରେ। ତେଣୁ ସେଥିପାଇଁ ସେ ଦେବତା। ଯଦି 100% ସିଓର କରି ରହିଥାନ୍ତେ ସୂର୍ଯ୍ୟ କର୍ଣ୍ଣ ପ୍ରତି, ତାହେଲେ ରୌଦ୍ରାସ୍ତ୍ର କେମିତି ପ୍ରାପ୍ତ କରିଥାନ୍ତେ ଅର୍ଜୁନ? ତାପରେ ସୂର୍ଯ୍ୟ ଇନ୍ଦ୍ର ଆସିକିନି ନେଇଯାଇଥିଲେ କ'ଣ ନା କବଚ କୁଣ୍ଡଳ ଦାନ ରୂପରେ, ଯେଉଁଟା ମାଗିକି ନେଇଥିଲେ। ତ ଏଇଟା ଦାନ ବି କୁହାଯାଇପାରିବନି, କାରଣ ଦାନ ଦେଲା ପରେ ବି ଦାନ ବଦଳରେ ପ୍ରତିଦାନ ନେଇଥିଲେ କର୍ଣ୍ଣ, ଅମୋଘ ଶକ୍ତି ପ୍ରାପ୍ତ କରିଥିଲେ ଇନ୍ଦ୍ରଠୁ। ତ ଏଠାରେ ଗୋଟେ କୋ ଇନସିଡେଣ୍ଟ, ଅମୋଘ ଶକ୍ତି ଯେଉଁମାନେ ପ୍ରାପ୍ତ କରିଛନ୍ତି, ସେମାନେ ଅଞ୍ଜଳିକା ଅସ୍ତ୍ର ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଅତୀତରେ ରାମାୟଣ କାଳରେ ଇନ୍ଦ୍ରଜିତ ଅମୋଘ ଶକ୍ତି ପ୍ରୟୋଗ କରିଥିଲେ ଲକ୍ଷ୍ମଣଙ୍କ ଉପରେ, ଆଉ ଲକ୍ଷ୍ମଣ ଅଞ୍ଜଳିକା ଅସ୍ତ୍ରରେ ହିଁ ଇନ୍ଦ୍ରଜିତର ସଂହାର କରିଥିଲେ। ତାପରେ କର୍ଣ୍ଣ ବି ମଧ୍ୟ ଅଞ୍ଜଳିକା ଅମୋଘ ଶକ୍ତି ବଦଳରେ ଘଟୋତ୍କଚକୁ ମାରିଥିଲେ, ଆଉ ଅଞ୍ଜଳିକା ଅସ୍ତ୍ରରେ ସେ ମଧ୍ୟ ମୃତ୍ୟୁ ପ୍ରାପ୍ତି କରିଥିଲେ। ତ ଯାହା ବି ହଉ, ଦାନ ବଦଳରେ ପ୍ରତିଦାନ ନେଇଥିଲେ। ଆଉ ଦେବରାଜ ଇନ୍ଦ୍ରଙ୍କର ସେମିତି କିଛି ଇଣ୍ଟେନସନ୍ ନଥିଲା ଅର୍ଜୁନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଦେବା, କାରଣ ପିତା ପୁତ୍ର ଲଢ଼େଇ ଆପଣ ଶୁଣିଥିବେ। ଖାଣ୍ଡବନ ଦହନ ବେଳେ ଇନ୍ଦ୍ର ଯେତେବେଳେ ରୋକିବା ପାଇଁ ଚେଷ୍ଟା କଲେ, ଅର୍ଜୁନ ତୀର ଦ୍ୱାରା ଆଚ୍ଛାଦିତ କରିକିନି ଖାଣ୍ଡବନ ଅଗ୍ନିଙ୍କ ଦେବ ଅଗ୍ନିଦେବଙ୍କୁ ସମର୍ପଣ କରିଦେଇଥିଲେ। ଅଗ୍ନିଦେବ ଖାଣ୍ଡବ ଦହନ କରିଥିଲେ। ତ ପିତା ପୁତ୍ର ଏମିତି ଯେ ନାଇଁ ଯେ ମୋ ପୁଅ, ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଘଣ୍ଟ ଘୋଡ଼େଇ ରଖିବି। କିନ୍ତୁ ଏଇଟା ତାଙ୍କ ପାଖରେ ଥିଲା, ମୃତ୍ୟୁର ସମୟ ଜାଣିଲା ପରେ ସେ ଜିନିଷ ତାଙ୍କ ପାଖରେ ନ ରହୁ। ଯେମିତି ଆପଣ ଶୁଣିଥିବେ, ଭଗବାନ କୃଷ୍ଣ ମୃତ୍ୟୁ ସମୟରେ ଅର୍ଜୁନଙ୍କ ଠାରୁ ତାଙ୍କ କଳା ବା ଶକ୍ତି ହରଣ କରିନେଇଥିଲେ, ଯାହାଫଳରେ କି ଅର୍ଜୁନ ଗାଣ୍ଡିବ ଉଠାଇବା ପାଇଁ ଅସମର୍ଥ ଥିଲେ। ତ ସେଇଭଳି କର୍ଣ୍ଣଙ୍କ ମୃତ୍ୟୁର ସମୟ ଆସିଯାଇଥିଲା ଆସନ୍ନ ଜାଣି ଦେବରାଜ ଇନ୍ଦ୍ର ଦେବଦତ୍ତ ଯେଉଁ କବଚ କୁଣ୍ଡଳ ହଉ, ଯାହା ବି ହଉ, ତାକୁ ସେଇଟାକୁ ନେଇଯିବା ପାଇଁ ଆସିଥିଲେ। କାରଣ ସେଇଟା ଥାଇକି ମଧ୍ୟ ମରିବେ କି ନ ମାନେ ଅମର ରହିବେ, ସେମିତି କିଛି ନଥିଲା। ଆଉ ଏତେ ଏତେ ଗଲା ଗଲା ପରେ ବି ଆଉ ଗୋଟେ କଥା ଆପଣ ଦେଖିପାରିବେ, ଅର୍ଜୁନଙ୍କର ଗୁରୁ କିଏ? କର୍ଣ୍ଣ ପରଶୁରାମଙ୍କ ଠାରୁ, ଭଗବାନ ପରଶୁରାମ ଠାରୁ ଶସ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଦ୍ୟା ସେ ପ୍ରାପ୍ତ କରିପାରି ନଥିଲେ, ଯାହାଫଳରେ କି ଦୁଃଖିତ ହେଇ, ମାନେ ତାଙ୍କ ପ୍ରତି ସମବେଦନା ପ୍ରକଟ କରି ଭଗବାନ ପରଶୁରାମ ବିଜୟ ଧନୁଷ ଦେଇଥିଲେ, କାରଣ ଅଭିଶାପ ଦ୍ୱାରା ବ୍ରହ୍ମାସ୍ତ୍ରର କାମ କରିବ ନାହିଁ। ତ ଯାହା ବି ହଉ, କିନ୍ତୁ ଅର୍ଜୁନକୁ ଦ୍ରୋଣାଚାର୍ଯ୍ୟ ପ୍ରତିଜ୍ଞା କରିଥିଲେ ଶ୍ରେଷ୍ଠ ଧନୁର୍ଦ୍ଧର କରିବେ ଏବଂ କରିଥିଲେ ମଧ୍ୟ। ବ୍ରାହ୍ମଣ ପ୍ରତିଜ୍ଞା କେବେ ବିଫଳ ଯାଇନଥାଏ। ତା ସହିତ ସେ ଧନୁର୍ଦ୍ଧର ହିସାବରେ ଅର୍ଜୁନ ଶ୍ରେଷ୍ଠ, କାରଣ କର୍ଣ୍ଣ ଯେତେ ଯାହା ତାଙ୍କ ବିଷୟରେ ବର୍ଣ୍ଣିତ ହେଲେ ମଧ୍ୟ ଗୋଟେ ବାକ୍ୟରୁ ହିଁ ଶ୍ରେଷ୍ଠ। ଦ୍ରୋଣାଚାର୍ଯ୍ୟଙ୍କର ଶେଷକୁ ଯେଉଁ ଗୁରୁ ଦକ୍ଷିଣା ଗ୍ରହଣ କଲା ପରେ ଯେଉଁ ଉକ୍ତି, ତା ପୂର୍ବରୁ କୁମ୍ଭୀର ମୋର ଯେଉଁ ଅର୍ଜୁନ ବଞ୍ଚେଇଥିଲେ, ସେ ସମୟରେ ଯେଉଁ ଶ୍ରେଷ୍ଠ ଧନୁର୍ଦ୍ଧର ନିଜ ପୁତ୍ରକୁ କହିନଥିଲେ, ଯେଉଁଟା ଅର୍ଜୁନଙ୍କ ପାଇଁ କହିଥିଲେ। ଦ୍ୱିତୀୟ କଥା ହେଲା, ଅର୍ଜୁନ ଶିବଙ୍କ ଠାରୁ ମଧ୍ୟ ଶସ୍ତ୍ର ଦୀକ୍ଷା ଗ୍ରହଣ କରି ପଶୁପତାସ୍ତ୍ର ଗ୍ରହଣ କଲେ। ତା ସହିତ ଗୋଟେ କମ୍ପେୟାର ଆସିବ, ରାମାୟଣ ମହାଭାରତ କାଳକୁ ଯଦି ଯୋଡ଼ି ଦିଆଯିବ ଶ୍ରେଷ୍ଠ ଧନୁର୍ଦ୍ଧରର, ତ ଆମେ ରାମ ଲକ୍ଷ୍ମଣଙ୍କ, ଭଗବାନ ଶ୍ରୀରାମଙ୍କର ଲକ୍ଷ୍ମଣଙ୍କର ସହିତ ଆଙ୍କର ତୁଳନାତ୍ମକ କରିପାରିବା ନାହିଁ। ତା ସହିତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ରେଷ୍ଠ ଧନୁର୍ଦ୍ଧର, ଧନୁର୍ବିଦ୍ୟାରେ ପାରଙ୍ଗମ, ଆଉ ଭଗବାନ ଶ୍ରୀକୃଷ୍ଣ, ପରଶୁରାମ ଏମାନଙ୍କୁ ଆଙ୍କ ସହିତ ଯୋଡ଼ି ପାରିବା ନାହିଁ। କିନ୍ତୁ ଯଦି ବାକି ଲେବୁଲରେ ଆମେ ଦେଖିବା, ଇନ୍ଦ୍ରଜିତ, ରାବଣ, ଅର୍ଜୁନ, କର୍ଣ୍ଣ ଏମାନଙ୍କ ମଧ୍ୟରେ ଦେଖିବା, ତାହେଲେ ରାମାୟଣ କାଳରେ ରାବଣ ଆଉ ଅର୍ଜୁନଙ୍କ ଭିତରେ ଯଦି ଗୋଟେ ତୁଳନା କରାଯାଏ, ଯେଉଁ କାମ ରାବଣ କରିପାରିନଥିଲେ, କାଳକେୟ ବଂଶର ଯେଉଁ ନିବାତ କବଚ 3 କୋଟିରୁ ଉର୍ଦ୍ଧ୍ୱ ରାକ୍ଷସ ସମସ୍ତେ ସୂର୍ଯ୍ୟଙ୍କ ଭଳି ତେଜିଆନ ଥିଲେ, ଯେଉଁମାନଙ୍କୁ କୌଣସି ଦେବତା ପରାସ୍ତ କରିପାରୁନଥିଲେ, ସେ ସମୟରେ ତ୍ରିପୁର ବିଜୟୀ ରାବଣ ମଧ୍ୟ ଅନେକ ବର୍ଷ ଲାଗିଥିଲେ ନିବାତ କବଚମାନଙ୍କୁ ବଦ୍ଧ କରିବା ପାଇଁ, କିନ୍ତୁ କାହାରିକି ହରାଇ ପାରିନଥିଲେ। ରାମାୟଣ ଯୁଗ ସରିଥିଲା, ଦ୍ୱାପର ଯୁଗରେ ଇନ୍ଦ୍ର ଅର୍ଜୁନଙ୍କୁ ନେଇଥିଲେ ଏବଂ ଅର୍ଜୁନଙ୍କ ଗୁରୁ ବନିକିନି ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ଗନ୍ଧର୍ବମାନଙ୍କର ମଧ୍ୟ ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରାଇଲା। ତାପରେ ଇନ୍ଦ୍ରଙ୍କ ସାରଥୀକୁ ନେଇକି ଇନ୍ଦ୍ରଙ୍କ ରଥରେ ଅର୍ଜୁନ ଯାଇଥିଲେ ଏବଂ ଏକୁଟିଆ ସେ 3 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଥିଲେ ନିବାତ କବଚ, କାଳକେୟ ବଂଶଧର ରାକ୍ଷସ ଦୈତ୍ୟ, ସେମାନେ ସବୁ ସମସ୍ତଙ୍କୁ ସଂହାର କରି ପାତାଳ ଲୋକର ଗୋଟାଏ ବଡ଼ ଅଂଶ ସେମାନେ ସ୍ୱର୍ଗପୁରୀ ଭଳି ଯେଉଁଟା ବନେଇଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିକି ଆସିଥିଲେ। ତ ଅର୍ଜୁନଙ୍କର କାପାସିଟି କ'ଣ ଯେତେବେଳେ କୁହାଯାଏ, କର୍ଣ୍ଣକୁ ସୁଯୋଗ ମିଳିନଥିଲା, କିନ୍ତୁ ବାସ୍ତବିକତା ଏହା ହେଉଛି ଅର୍ଜୁନକୁ ସୁଯୋଗ ମିଳିନଥିଲା। କାରଣ ପିତାମହ ଭୀଷ୍ମ ଶିଖଣ୍ଡିନୀ ଦ୍ୱାରା ନିହତ ହେଇଥିଲେ, ଶରଶଯ୍ୟାରେ ଇଏ ଶୋଇଥିଲେ, ଅଲଗା କଥା। ତ ପ୍ରମୁଖ କାରଣ ଶିଖଣ୍ଡିନୀ ଧରାଶାୟୀ କରିଦେଇଥିଲେ ଶିଖଣ୍ଡି। ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ମାରିଥିଲେ, ତା ସହିତ ତାଙ୍କ ମାମୁଁଙ୍କ ନାଁ କ'ଣ, ଶଲ୍ୟଙ୍କୁ ଯୁଧିଷ୍ଠିର ମାରିଲେ। ଏମିତି ଡିଭାଇଡ଼ 100 ପୁତ୍ରଙ୍କୁ ତ ଭୀମ ମାରିଲେ। ତ ଅର୍ଜୁନଙ୍କ ପାଖରେ ସେମିତି କେହି ନଥିଲେ, ଆଉ ଯେଉଁମାନେ ଯାହା ଥିଲେ ଅର୍ଜୁନ ତାଙ୍କର କୌଣସି ଜାଗାରେ ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର ଟୋଟାଲ୍ ବ୍ୟବହାର କରିନାହାନ୍ତି। ତ ତାଙ୍କ ସଂଯମତାର ମଧ୍ୟ ବହୁତ ବଡ଼ ପରିଚୟ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଦିବ୍ୟାସ୍ତ୍ର ଥାଇକି ମଧ୍ୟ ସେ କୌଣସି ଉଚ୍ଚ ଶ୍ରେଣୀର ଦିବ୍ୟାସ୍ତ୍ରକୁ ପ୍ରୟୋଗ କରିନଥିଲେ। ଆଉ ଗୋଟେ ତୁଳନାତ୍ମକ କରାଯିବ, ଯେମିତି ଆଜିକା ଡେଟ୍ରେ ଇରାନ ଆମେରିକା ଯୁଦ୍ଧ ଲାଗୁଛି, ତ ଆମେ ଇରାନ ଯେତେ ବାହାଦୁରୀ ଦେଖେଇଲେ ବି ଏକଥା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆମେରିକା ଆଗରେ ଇରାନ କିଛି ନୁହଁ। ତ କ'ଣ ପାଇଁକା ନା ଆମେରିକା ପାଖରେ ସେଇଭଳି ଉନ୍ନତ ମାନର ସମସ୍ତ ଅସ୍ତ୍ରଶସ୍ତ୍ର ରହିଛି। ତ ଜଣେ ଯୋଦ୍ଧାର ଯେଉଁ ରହୁଛି କ'ଣ ଶକ୍ତି କ୍ଷମତା, ତାଙ୍କ ପାଖରେ ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର। ତ ସେ ହିସାବରେ ଦେଖିବାକୁ ଗଲେ ଅର୍ଜୁନଙ୍କ ପାଖରେ 100 ଗୁଣରୁ ଉର୍ଦ୍ଧ୍ୱ ବାହାରିବ। କର୍ଣ୍ଣଙ୍କ ପାଖରେ ଯେତିକି ଦିବ୍ୟାସ୍ତ୍ର ନାହିଁ, ତାଠାରୁ ଅନେକ ଗୁଣରେ ଅର୍ଜୁନଙ୍କ ପାଖରେ ଦିବ୍ୟାସ୍ତ୍ର। ତାହେଲେ କେଉଁ ଆଧାରରେ କେମିତି ନା ଏମିତି ବି କହିପାରିବନି ଯେ ଅର୍ଜୁନଙ୍କଠୁ କର୍ଣ୍ଣ ବଳୁଆ। ହଁ, ମଲ୍ଲଯୁଦ୍ଧ ସମସ୍ତ ଯୁଦ୍ଧରେ ପାରଙ୍ଗମ ହେଉଛନ୍ତି କର୍ଣ୍ଣ, ଆଉ ପାଣ୍ଡବଙ୍କ ପକ୍ଷରୁ ଯୁଧିଷ୍ଠିର, ଯେ ବର୍ଷା ଚଲେଇ ପାରୁଥିଲେ, ଖଡ଼ଗ ଯୁଦ୍ଧ କରିପାରିଲେ, ଗଦା ଯୁଦ୍ଧ କରିପାରିଲେ, ଧନୁର୍ଧାରୀ ମଧ୍ୟ ଥିଲେ, ଯୁଧିଷ୍ଠିର ଥିଲେ। ଆଉ କୌରବ ପକ୍ଷରୁ କର୍ଣ୍ଣ ଥିଲେ, ପାଣ୍ଡବ ପକ୍ଷରୁ ଅଭିମନ୍ୟୁ ବି ଥିଲେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲା ବେଳକୁ ଅର୍ଜୁନ ମଲ୍ଲଯୁଦ୍ଧ କରିବାକୁ ସୁଯୋଗ ନଥିଲା, ଆଉ ଗଦା ଯୁଦ୍ଧ, ଖଡ଼ଗ ଯୁଦ୍ଧ, ବର୍ଷା ଯୁଦ୍ଧ କରିନଥିଲେ, କେବଳ ଧନୁର୍ଧାରୀ ହିସାବରେ ସ୍ପେଶିଆଲିଷ୍ଟ ଥିଲେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଲଗା ପ୍ରକାର କ'ଣ ହେଇଥାଏ, କିନ୍ତୁ ଧନୁର୍ଧର ହିସାବରେ ଆପଣ ଯେଉଁ ଆଙ୍ଗେଲରେ ଦେଖନ୍ତୁ କର୍ଣ୍ଣ କୌଣସିଥିରେ ଅର୍ଜୁନଙ୍କଠୁ ଆଗକୁ ଯାଇପାରିବେନି। ତା ସହିତ କର୍ଣ୍ଣ ଜଣେ ରାକ୍ଷସର ଅବତାର ଥିଲେ। ଯେମିତି ଆପଣ ଶୁଣିଥିବେ ଦମ୍ବୋଦ୍ଭବ ଜଣେ ରାକ୍ଷସ ଥିଲା, ଯେ ଡାଇରେକ୍ଟ ଅମର ବର ନ ପାଇକି ସେ ଗୋଟେ ବର ପାଇଥିଲା 1000 କବଚ ସୁରକ୍ଷା। ତ ଅମରତ୍ୱ ପାଇଁକା ଡାଇରେକ୍ଟ ବ୍ରହ୍ମାଙ୍କଠୁ ବର ନ ପାଇକିନି 100 କବଚର ବର, ଅଭେଦ୍ୟ କବଚ। ଆଉ କଣ୍ଡିସନ୍ କ'ଣ ଥିଲା ନା ଗୋଟିଏ କବଚ ଭାଙ୍ଗିବା ପାଇଁ ହେଲେ ଯିଏ ସେ କବଚଟାକୁ ଗୋଟିଏ କବଚ ଭାଙ୍ଗିବ ସିଏ ମରିବ, ଏବଂ 1000 ବର୍ଷର ତପସ୍ୟା ଯିଏ କରିଥିବ ସେଇ ଭାଙ୍ଗିପାରିବ। 1000 ବର୍ଷର ତପସ୍ୟା କରିସାରିଲା ପରେ ସେ ଗୋଟିଏ କବଚ ଭାଙ୍ଗିବ ଏବଂ ସେ ମରିଯିବ। ତ ଏକ ପ୍ରକାର ନିଜର ଜୀବନଟାକୁ ସେ ଅମର କରିବା ପାଇଁ ଭାବିଥିଲା। କିନ୍ତୁ ଭଗବାନ ଯେତେବେଳେ ପାପର ଭାର ପଡ଼େ ସେତେବେଳେ ଭଗବାନ ଅବତାର ନିଅନ୍ତି। ଆଉ ଭଗବାନ ନାରାୟଣ ରୂପରେ ଯେତେବେଳେ ସତ୍ୟଯୁଗର ଅବତାର ନେଇଥିଲେ, ସେତେବେଳେ ତାଙ୍କର ଜଣେ ଭାଇ ଥିଲେ ନର। ଏଇ ନର ନାରାୟଣ ଦୁଇ ଭାଇ ବଦ୍ରିକା ତୀର୍ଥରେ ତପସ୍ୟା କରୁଥିଲେ। ଯେଉଁ ନାଁ ଶୁଣିଥିବେ, ନର ହେଉଛନ୍ତି ଅର୍ଜୁନ, ନାରାୟଣ ହେଉଛନ୍ତି ଶ୍ରୀକୃଷ୍ଣ, ପୂର୍ବ ଅବତାର କଥା ଯେଉଁଟା କହିଲା। ତ ନର ନାରାୟଣ ଅବତାର ନେଉଥିଲେ। ନର ପ୍ରଥମେ 1000 ବର୍ଷ ତପସ୍ୟା କରୁଥିଲେ, ନାରାୟଣ 1000 ବର୍ଷ କାଳ ସଂଗ୍ରାମ କରୁଥିଲେ, ଏବଂ ଗୋଟିଏ କବଚ ଭାଙ୍ଗିଲା ପରେ ନାରାୟଣଙ୍କର ଦେହାନ୍ତ ହେଉଥିଲା। ନର ଋଷି ସେଇଠୁ ଆସିକିନି ନାରାୟଣକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ଜୀବନ ଦାନ ଦେଉଥିଲେ ଏବଂ 1000 ବର୍ଷ ପର୍ଯ୍ୟନ୍ତ ସେ ଲଢ଼ୁଥିଲେ। ତାପରେ ନାରାୟଣ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ଏହି କ୍ରମାନ୍ୱୟରେ 99 କବଚ ନଷ୍ଟ କରି ସାରିଥିଲେ। 1000ତମ କବଚକୁ ଯେତେବେଳେ ନଷ୍ଟ କରିବା ପାଇଁ ଯାଇଲେ, ଦମ୍ବୋଦ୍ଭବର ସେତେବେଳେ ଦମ୍ବ ଭାଙ୍ଗିଥିଲା ଏବଂ ନିଜର ମୃତ୍ୟୁର ଆସନ୍ନ ଦେଖିକି ଭଗବାନ ସୂର୍ଯ୍ୟଙ୍କର ଶରଣ ନେଇଥିଲା, ଯାହାଫଳରେ କି ଭଗବାନ ସୂର୍ଯ୍ୟ ତାକୁ ଆଶ୍ରୟ ଦେଇଥିଲେ ଏବଂ କର୍ଣ୍ଣ ରୂପରେ ଦ୍ୱାପର ଯୁଗରେ ପୃଥିବୀପୃଷ୍ଠକୁ ପଠାଇଥିଲେ, ନିଜର ତେଜଯୁକ୍ତ କୁଣ୍ଡଳ ଦାନ କରିଥିଲେ। ତ ଏଇଟା ହେଉଛି କ'ଣ ନା ଗୋଟେ ପ୍ରକାର ଅଭେଦ୍ୟ ସୁରକ୍ଷା ଦେଇଥିଲେ। ସେମିତି ସୁରକ୍ଷା ମଧ୍ୟ ଅଭିମନ୍ୟୁ ପାଇକି ଆସିଥିଲେ। ଅଭିମନ୍ୟୁ ହେଉଛନ୍ତି ବର୍ଚସ୍ୱ ବର୍ଚ୍ଚା, ଯାହାଙ୍କର ଚନ୍ଦ୍ରଙ୍କର ପୁତ୍ର ସେ ଥିଲେ। ଆଉ ସେ ମଧ୍ୟ 12 ବର୍ଷ ପାଇଁକା ପୃଥିବୀପୃଷ୍ଠକୁ ଆସିଥିଲେ, ଆଉ ତାଙ୍କ ଯେତିକି ଦିନ ତାଙ୍କର ଯାହା ଥିଲା ସେଇଟାକୁ ସେ ସାରିକି ଯାଇଥିଲେ। ଏଠାରେ କାହାର ଦୋଷ ବି ମଧ୍ୟ ଦେଇହେବ। ମର୍ତ୍ତ୍ୟ ପୃଷ୍ଠରେ ଯେଉଁ ଜନ୍ମ ନେବା, ଅବତାର ନେବା ଗୋଟେ ପ୍ରକାର ଦେବତାମାନଙ୍କ ପାଇଁ ଗୋଟେ ପ୍ରକାର ଅଭିଶାପ ଟାଇପ୍ର। ସେଇ ଦୃଷ୍ଟିରୁ ଯେତେବେଳେ ଚନ୍ଦ୍ରଙ୍କୁ ତାଙ୍କ ପୁଅକୁ ପୃଥିବୀପୃଷ୍ଠକୁ ପଠାଇବା ପାଇଁକା ଅଭିଶାପ ମିଳୁ ବା ଯାହା ବି ହେଉ, ସେତେବେଳେ ସେ ରାଜି ହେଇଥିଲେ ମାତ୍ର 12 ବର୍ଷ 14 ବର୍ଷ ପାଇଁ ଏମିତି କ'ଣ ରାଜି ହେଇଥିଲେ ଯେ ଅଧିକ ଦିନ ମୋ ପୁଅକୁ ମୁଁ ଛାଡ଼ିପାରିବିନି। ତ ସେଇ ହିସାବରେ ସେ ସେତିକି ଦିନ ପାଇଁ ଆସିଥିଲେ ଏବଂ ତାଙ୍କ ବୀରତ୍ୱ ସେ ଦେଖେଇକିନି ଯାଇଥିଲେ। ମହାଯୋଦ୍ଧା ହିସାବରେ, ମହାରଥୀ ହିସାବରେ ମହାଭାରତ ଯୁଦ୍ଧ ଲଢ଼ିଥିଲେ। ଆଉ ଏଠାରେ ଆମେ ଯେଉଁ କହୁଛେ ସୁଭଦ୍ରା ଶୋଇପଡ଼ିଥିଲେ, ଚକ୍ରବ୍ୟୁହ ଶିଖିନଥିଲେ, ଭେଦ କରିବା ଶିଖିନଥିଲେ, ଏସବୁ ସମ୍ପୂର୍ଣ୍ଣ ଭୁଲ କଥା। କାରଣ ସମ୍ପୂର୍ଣ୍ଣ ବିଦ୍ୟାରେ ସେ ପାରଙ୍ଗମ ଥିଲେ। ଆଉ ନିଜେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସବୁ ବିଦ୍ୟା ଶିଖେଇଥିଲେ, ଯୁଦ୍ଧର ବ୍ୟୂହ ଶିଖେଇଥିଲେ। ଆଉ ଭଗବାନ ବଳରାମଙ୍କଠୁ ସେ ମଲ୍ଲଯୁଦ୍ଧ, ଗଦା ଯୁଦ୍ଧ ମଧ୍ୟ ଶିଖିଥିଲେ। ତ ସେଇ ହିସାବରେ ଦେଖିବାକୁ ଗଲେ ସବୁ ଲିମିଟେଡ଼ ଟାଇମ୍ ପାଇଁ ଆସିଥାନ୍ତି। ଆଉ ଯେଉଁ କର୍ଣ୍ଣଙ୍କ ବିଷୟରେ ଯାହା ସବୁ ଇଏ ହେଇଥିଲା, ସେ ବି ତାଙ୍କର ସେଇ ଅସୁର ଜନ୍ମ ଦମ୍ଭଧ୍ୱଜର ଯେଉଁ ମୁକ୍ତି, ସେଇ ହିସାବରେ କର୍ଣ୍ଣ ରୂପରେ ସେ ଆସିଥିଲେ ଦ୍ୱାପର ଯୁଗରେ। ଏବଂ ଅର୍ଜୁନଙ୍କ ହାତରେ ମୃତ୍ୟୁ ଅବଶ୍ୟମ୍ଭାବୀ ଥିଲା, କେହି ତାକୁ ବଞ୍ଚେଇ ପାରିନଥାନ୍ତେ, କୌଣସି ପରିସ୍ଥିତିରେ ରକ୍ଷା କରି କେହି କରିପାରିନଥାନ୍ତେ। ତ ସେଇଆ ହିଁ ହେଲା। ଆଉ ୟାକୁ ଜୋରସୋରରେ ପ୍ରଚାର କରାଯାଉଛି ଆଜିକା ଡେଟ୍ରେ ବି। କର୍ଣ୍ଣ ମହାରଥୀ ଥିଲେ, କର୍ଣ୍ଣ ଏମିତି ତୀର ମାରିଥିଲେ, ନନ୍ଦିଘୋଷ ରଥ ଜଳିଗଲା, ଇଏ ହେଲା, ଏସବୁ ମୂଳ ମହାଭାରତରେ ଆପଣ ଏସବୁ କିଛି ପାଇବେନି। ଆଉ କହନ୍ତି କର୍ଣ୍ଣଙ୍କ ପ୍ରତି ଅନ୍ୟାୟ ହେଲା, ଯେତେବେଳେ ରଥ ଚକା ଫସିଥିଲା, କର୍ଣ୍ଣ ଉଠଉଥିଲେ, ସେ ଟାଇମ୍ରେ ଅର୍ଜୁନ ମାରିଦେଲେ। ଏସବୁ କ'ଣ ମନୋରଞ୍ଜନ ପାଇଁକା ଯେଉଁ ଫିଲ୍ମ, ଚଳଚ୍ଚିତ୍ର, ଏସବୁ ମହାଭାରତ ଟିଭି ସିରିଏଲ୍, ଏସବୁ ପାଇଁକା ସେଇଟା ଥାଏ। ଆଉ ମହାଭାରତର ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖିତ ଅଛି, ଅଞ୍ଜଳିକା ଅସ୍ତ୍ରର କାମ ହେଉଛି ମୁଣ୍ଡ କାଟିଦେବା। ଯଦି ଇନ୍ଦ୍ରଜିତର କାଟିଥିଲେ ମେଘନାଦର ଯେଉଁ ଲକ୍ଷ୍ମଣ ଭଗବାନ ଯେତେବେଳେ ରାମାୟଣ ସମୟରେ, ସେମିତି ଅର୍ଜୁନ ମଧ୍ୟ ରଥ ଉପରୁ, ଆଉ ରଥ ବର୍ଣ୍ଣିତ ଅଛି, ରଥ ଉପରୁ ମୁଣ୍ଡ ତଳେ ପଡ଼ିଯାଇଥିଲା। ତ ରଥ ଚକା ସେଇଟା ବି ସମ୍ପୂର୍ଣ୍ଣ ମିଛ କଥା। ଯୁଦ୍ଧ ସମ୍ପୂର୍ଣ୍ଣ ଯୁଦ୍ଧ କରିକି ସେ ମରିଛନ୍ତି, ଅର୍ଜୁନ ଜିତିଛନ୍ତି। ତା ପୂର୍ବରୁ ବି ମଧ୍ୟ ଅର୍ଜୁନ ଦୁଇଥର ହରେଇଛନ୍ତି, ଅଭିମନ୍ୟୁ ବି ହରେଇଛନ୍ତି, ଆଉ ଭୀମ ମଧ୍ୟ ହରେଇଛନ୍ତି। କେବଳ ଅଭିମନ୍ୟୁ ସହିତ ଲଢ଼ିବାର କାପାସିଟି ନଥିଲା। କିନ୍ତୁ ଏ ଯେଉଁ ସୁତପୁତ୍ର କ'ଣ ସୂର୍ଯ୍ୟପୁତ୍ର କର୍ଣ୍ଣ ସିରିଏଲରେ ଦେଖାଯାଉଛି କ'ଣ ନା ମହାଯୋଦ୍ଧା ଥିଲେ, ତାଙ୍କ ସମକକ୍ଷ କେହି ବି ନଥିଲେ। ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣମାନେ କେବେ ଯେମିତି କୌଣସି ଜାଗାରେ ଭଗବାନଙ୍କୁ ବ୍ଲେମ୍ କରିବା ପାଇଁକା କ'ଣ ବସ୍ତ୍ର ଚୋରି କରୁଥିଲେ, ଅମକ କରୁଥିଲେ, ସମକ କଲେ, ଏଇ ଟାଇପ୍ର ବହୁତ କିଛି ଲଗେଇ ଜୁଟେଇ ଏସବୁ ମାନେ ଭଗବାନଙ୍କୁ ଦୁଷ୍ପ୍ରଚାର କରାଯାଇଥାଏ। ଉଦ୍ଦେଶ୍ୟ କେବଳ ଗୋଟାଏ, ଆପଣମାନେ ନିଜ ଭଗବାନଙ୍କୁ ନିଜ ଧର୍ମଠୁ ଦୂରେଇ ଯାଆନ୍ତୁ, ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଜାଗ୍ରତ ନ ହଉ। ତ ଆପଣ ସେମିତି କେବେ ଇଏ କରିବେନି। ସମ୍ପୂର୍ଣ୍ଣ ଅଧା ଜ୍ଞାନ ଅଳ୍ପ ବିଦ୍ୟା ଭୟଙ୍କରୀ, ତେଣୁ କେବେ ବି ଅଧା ଜ୍ଞାନରେ କେବେ ରହିବେନି, ସମ୍ପୂର୍ଣ୍ଣ ଜ୍ଞାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏକଲବ୍ୟକୁ ବି ସେଇଭଳି ଭାବେ ଅତିରଞ୍ଜିତ କରି ଉପରକୁ ଉଠାଯାଇଥିଲା ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା, ତା ଆଙ୍ଗୁଠି କାଟି ଦେଇଥିଲେ। କିନ୍ତୁ ଯିଏ ଟେକ୍ନୋଲୋଜି ଚୋରି କରିବ, ଚୋରର ସେତେବେଳେ ଅଙ୍ଗଚ୍ଛେଦନର ଦଣ୍ଡ ଥିଲା, ଆଉ ସେତେବେଳେ ମୃତ୍ୟୁଦଣ୍ଡର ମଧ୍ୟ ମାନେ ଇଏ ଥିଲା, ଯାହାକୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଦେଖିଲେ ଆ ଦ୍ୱାରା ସେତେ ବିପଦ ନାହିଁ କୁରୁବଂଶ ପ୍ରତି, ମାନବ ସମାଜ ପ୍ରତି, ତେଣୁ କେବଳ ଗୋଟିଏ ଆଙ୍ଗୁଠି କାଟିକି ସେ ଛାଡ଼ି ଦେଇଥିଲେ, ଜୀବନଟାକୁ ଛାଡ଼ି ଦେଇଥିଲେ। ତ ଆପଣ ପଜିଟିଭରେ ଦେଖିଲେ ଏମିତି ଦେଖିବେ, ନେଗେଟିଭରେ ଦୁଷ୍ପ୍ରଚାର କଲେ ବ୍ରାହ୍ମଣ ସିଏ ଦଳିତ କି ଆଦିବାସୀ ବୋଲି ତାର ସରିଲା। କିନ୍ତୁ ଆକ୍ଚୁଆଲି ସେ ଆଦିବାସୀ ବି ନଥିଲା, ଜରାସନ୍ଧର ସେନାପତି, ଖାନଦାନୀ ସେନାପତି, ତା ବାପା ସେନାପତି ଥିଲା, ସେ ବି ସେନାପତି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସେନାପତି ପ୍ରଶିକ୍ଷିତ କାହାକୁ ମାନେ କ୍ଷତ୍ରିୟ ଟାଇପ୍ର, ସେମିତି ଜାତି ଭେଦ ଆଜିକା ଡେଟ୍ରେ ଏମାନେ କରୁଛନ୍ତି, ସେ ଟାଇପ୍ରେ ବି ସେମିତି କିଛି ନଥିଲା। ଯିଏ ମାନେ ପ୍ରଶିକ୍ଷିତ ହୋଇପାରୁଥିଲା, ଯେମିତି ଜରାସନ୍ଧ ରାକ୍ଷସ ମାନେ ପୁଣି ତାଙ୍କ ଭିତରେ କେମିତି କ୍ଷତ୍ରିୟ ବ୍ରାହ୍ମଣ ଶୂଦ୍ର ତ ନଥିଲା, ସେମାନେ କେମିତି ରାଜା ହେଉଥିଲେ, ସେମାନେ କେମିତି ପ୍ରବଳ ପ୍ରତାପୀ ହେଉଥିଲେ। ତ ତପସ୍ୟା କରି ସମସ୍ତେ ଶକ୍ତି କ୍ଷମତା ବି ପାଉଥିଲେ ଏବଂ ତାଙ୍କର ବ୍ୟବହାର ମଧ୍ୟ କରୁଥିଲେ। ତ ସେସବୁ ଦୁଷ୍ପ୍ରଚାରର ଆପଣ ଯଦି ମୂଳ ମହାଭାରତ ପଢ଼ିବେ, ଏସବୁର ଆପଣ ପ୍ରପର୍ ଜ୍ଞାନ ପାଇବେ ଏବଂ ଦୁଷ୍ପ୍ରଚାର ହେଇକି ମତିଭ୍ରମ ହେବାରୁ ବଞ୍ଚିବା। କାରଣ ଆଜିକା ଡେଟ୍ରେ ଆମ ପିଲାଙ୍କଠୁ ଆରମ୍ଭ କରି ଆମେ ଯେଉଁଠି ଯେଉଁ ବିଷୟରେ ମହାଭାରତ ଯେତେବେଳେ ଆଲୋଚନା କରନ୍ତୁ, ସମସ୍ତେ କହିବେ କର୍ଣ୍ଣ ହେଉଛନ୍ତି ଶ୍ରେଷ୍ଠ, ଅର୍ଜୁନ ଶ୍ରେଷ୍ଠ ନୁହନ୍ତି। କିନ୍ତୁ ବାସ୍ତବିକତା ସେୟା ହେଉଛି, ରାବଣଙ୍କ ଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ଅର୍ଜୁନ, ଆଉ କର୍ଣ୍ଣଙ୍କ ସହିତ ତାଙ୍କର ମୁକାବିଲାର କୌଣସି ମାନେ ନଥିଲା, ଗୋଟେ ଫୋର୍ସକୁ ସେ ରୋକି ପାରୁଥିଲେ। କାରଣ ଯଦି ସେଦିନ ଚକ୍ରବ୍ୟୁହ ସମୟରେ ଅର୍ଜୁନ ଥାନ୍ତେ, ଆପଣ ଚିନ୍ତା କରନ୍ତୁ, ସପ୍ତରଥୀ ବି ଘେରନ୍ତି, ଅର୍ଜୁନଙ୍କୁ ବି ଘେରୁଛୁ, ଅନେକ ଥର ଘେରିଛନ୍ତି, କିନ୍ତୁ ମାରିପାରିଛନ୍ତି କି? ମାରିପାରିନାହାନ୍ତି। କିନ୍ତୁ ଅଭିମନ୍ୟୁ ବି ସେଇ ରାସ୍ତାରେ ଥିଲେ, ସେଇ ବିଦ୍ୟାରେ ପାରଙ୍ଗମ ଥିଲେ। ଯେହେତୁ ଅଭିମନ୍ୟୁଙ୍କର ସମୟ ସ୍ୱଳ୍ପ ଦିନ ପାଇଁ ଆସିଥିଲେ, ତେଣୁ ଅଭିମନ୍ୟୁକୁ ସେମାନେ ମାରିଲେ। ସେ ସବୁ ପ୍ରି ପ୍ଲାନିଂ, ଭଗବାନଙ୍କର ଯେଉଁ କହନ୍ତି କୃଷ୍ଣ ଲୀଳା, କୃଷ୍ଣ ଅବତାର, କୃଷ୍ଣ ଲୀଳାର ଗୋଟାଏ ଏମାନେ ସବୁ ଅଂଶ ବିଶେଷ ବିଶ୍ୱ ରୂପରେ ସବୁ ପ୍ରଦର୍ଶନ କରିଛନ୍ତି। କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ତ ଆମେ ଏଠି କାହା ଦୋଷ ଦେଇକିନି ତା ଦେହରୁ ଇଏ କରିପାରିବା ନାହିଁ। ଆଉ ବାସ୍ତବିକତା ଯାହା ଶସ୍ତ୍ର ଆଉ ଶାସ୍ତ୍ର ଆଧାରରେ, ଆଉ ଶାସ୍ତ୍ର ଆଧାରରେ ଆପଣମାନେ ଲଜିକ୍ ଆଧାରରେ ଗ୍ରହଣ କରନ୍ତୁ। କାରଣ ଏମାନେ ନୀତି ଆଦର୍ଶ ପାଣ୍ଡବମାନେ କେବେ ଛାଡ଼ି ନଥିଲେ, ନିର୍ଯାତନାର ଶିକାର ହୋଇ ମଧ୍ୟ ଧର୍ମ ସହିତ ଥିଲେ, ତେଣୁ ସେମାନେ ବିଜୟୀ ହେଲେ, ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିଲା। ତା ସହିତ ଏମାନଙ୍କ ପାଖରେ ଅନେକ ଦୈବିକ ଶକ୍ତିର ମଧ୍ୟ ଅଧିକାରୀ ଥାଇକି ଟିକେ ହେଲେ ଗର୍ବ ନଥିଲା, ନିଜର କୌଣସି ଜାଗାରେ ଶକ୍ତିର ପ୍ରଦର୍ଶନ କରିନାହାନ୍ତି, ନିଜ ଶକ୍ତି ବଳରେ କାହାକୁ ଭୟଭୀତ କରିନାହାନ୍ତି, କାହାକୁ ଲୁଟି ନାହାନ୍ତି। ଦ୍ରୋଣାଚାର୍ଯ୍ୟ ତାଙ୍କ ଶକ୍ତିର ଅପବ୍ୟବହାର କରିଛନ୍ତି, କର୍ଣ୍ଣ ବି ମଧ୍ୟ ତାଙ୍କ ଶକ୍ତିର ଅପବ୍ୟବହାର କରିଛନ୍ତି। ଏମାନେ ପାରି ଯେମିତି କହନ୍ତି ଅଗାଧ ଜଳ ସଞ୍ଚୁରେ ଅଗାଧ ଜଳ ସଞ୍ଚରୀ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେ ସର୍ଫରି ଫରଫରାନ୍ତି। ତ ଇଏ ସେଇଭଳି ଭାବରେ ଆଉ ଅର୍ଜୁନ ଯେଉଁ କହନ୍ତି ଅଗାଧ ଜଳ ମଧ୍ୟରେ ଥିବା ଯେଉଁ ରୋହିତ ରୋହି ମାଛ, ସେ ସେଇ ଟାଇପ୍ର। ଆଉ ଏ ଯେଉଁ ଚୁଲୁ ଚୁଳୁ ମାନେ ଚୁଳୁ ଭର ପାଣିରେ ଯେଉଁ ଥାଆନ୍ତି ଗଡ଼ିଶା ଯେମିତି ଫରଫର ହୁଏ, ଏମାନେ ସବୁ ସେଇ ଟାଇପ୍ର। ତେଣୁ କୌଣସି ପ୍ରକାର ତୁଳନା କରିବେ ନାହିଁ। ଆଉ ଅର୍ଜୁନ ହେଉଛନ୍ତି ସବ୍ୟସାଚୀ, ଅର୍ଜୁନ ହେଉଛନ୍ତି ଦ୍ୱିତୀକୃଷ୍ଣ, ଆଉ ଅର୍ଜୁନ ହେଉଛନ୍ତି ନର ଋଷିଙ୍କର ଅବତାର, ଆଉ ସେଇ ଯେଉଁ ଉଦ୍ଦେଶ୍ୟରେ ନରନାରାୟଣ ଅବତାର ନେଲେ, ସେଇ ଉଦ୍ଦେଶ୍ୟରେ ମହାଭାରତ ଯୁଦ୍ଧରେ କର୍ଣ୍ଣର ମଧ୍ୟ ସଂହାର କରିଥିଲେ। କର୍ଣ୍ଣ ହେଉଛନ୍ତି ଦମ୍ବୋଦ୍ଭବ, ତିନି ପୁରରେ ଆତଙ୍କ ସୃଷ୍ଟି କରିଥିବା ଯେଉଁ ରାକ୍ଷସ। ଆଉ ଧନୁର୍ଧର ହିସାବରେ ରାମାୟଣ କାଳର ରାବଣ ଠାରୁ ମଧ୍ୟ ଅର୍ଜୁନ ହେଉଛନ୍ତି ଶ୍ରେଷ୍ଠ ଧନୁର୍ଧର। ଭିଡ଼ିଓ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ।